भगवते वासुदेवाय। ओम नमो भगवते गुरुदेवाय। ओम नमो भगवते शिशु अनंताय। गुरु ब्रह्मा गुरु विष्णु गुरुदेव महेश्वर गुरु साक्षात परम ब्रह्म तस्मै श्री गुरवे नमः। हे कृष्ण करुणा सिंधु दीनबंधु जगतपते गोपेश गोपिका कांत राधाकांत नमोस्तुते। श्री कृष्ण गोविंद हरे मुरारे हे नाथ नारायण वासुदेव। श्री कृष्ण गोविंद हरे मुरारे हे नाथ नारायण वासुदेव। श्री कृष्ण गोविंद हरे मुरारे हे नाथ नारायण वासुदेव। श्री कृष्ण गोविंद हरे मुरारे हे नाथ नारायण वासुदेव। हे नाथ नारायण वासुदेव। हे नाथ नारायण वासुदेव। हे नाथ नारायण वासुदेव। परम प्रेममय चिन्मय चिदिघन चिदानंद रूपी मोर इष्टदेव भगवान क्षीराब्दि सहि शिशु नंदुंगु प्रभु जगतर नाथ जगन्नाथंगु स्वरूपरे सेवक प्रणाम निवेदन करुचि। गुरुदेव विश्व प्रेमी बलियांगु समस्त सद्गुरुदेवंगु स्वरूपरे सेवक प्रणाम निवेदन करुचि। अगणित श्रोता बंधुमानंकु ए सेवक जणे पुत्र भावरे आपणंकर चरणारविंदरे सेवक प्रणाम निवेदन करुचि। आमे प्रतिदिन भावरे भागवत कथा आलोचना करुचे। ए प्रतिदिन तांकरी कथा को जो किछि समय आमे आलोचना करुचे ए आलोचना ही आम जीवन रे एक बड़ संपत्ति भावरे आम जन्म जन्मांतर पाई रही जीव। आमे अनेक कथा आमे आलोचना करू किए खाइगला किए पीगला किए नहींगला किए गुणराज गला जी जहा कला देश ठार राज्य पर्यंत परिवार ठार विश्व पर्यंत आम सब कथा को आम आलोचना करू। आम सब प्रतिक्षण आम अगर दुर्गुण को देखी था। विश्वप्रेमी बलिया मोर गुरुदेव गोटे कथा सुंदर भाव में कहती तुम्हें अगर दोष देखना
ତମେ ଅନ୍ୟର ଦୋଷ ଦେଖିଲେ ତୁମ ଭିତରେ ଦୋଷ ସୃଷ୍ଟି ହେବ। ତମେ ଅନ୍ୟର ଦୋଷ ଦେଖିଲେ ତମେ ଦିନେ ତମେ ନିଜେ ଦୋଷୀ ହୋଇଯିବ। ସେଇଥିପାଇଁ ସାଧୁସନ୍ଥମାନେ, ସେଇଥିପାଇଁ ଭାରତବର୍ଷର ପୂର୍ବାଚାର୍ଯ୍ୟ ଗୁରୁବର୍ଗମାନେ ଆମକୁ ପ୍ରତିକ୍ଷଣରେ ଶିଖେଇଛନ୍ତି ଯେ ତୁମ ମନକୁ ସେଇ ମନମୋହନଙ୍କ ପଦାର ବିନ୍ଦୁରେ ଲଗେଇ ଦିଅ। ଏଇଥିପାଇଁ ସେ ପଦାର ବିନ୍ଦୁରେ ଲଗେଇ ଦିଅ ଯେ ତୁମେ ତାଙ୍କୁ ସ୍ମରଣ କରିବା ଦ୍ୱାରା ସେ ହିଁ ତୁମକୁ ଶକ୍ତି ପ୍ରଦାନ କରିବେ, ବଞ୍ଚିବାର ଶକ୍ତି ପ୍ରଦାନ କରିବେ। ଏ ସେବକ ନିଜେ ଚିନ୍ତା କରିଛି, ଅନେକ ଯୁବପିଢ଼ିମାନଙ୍କୁ ଯେତେବେଳେ ତାଙ୍କ ସହିତ ମିଶେ ତାଙ୍କୁ କହେ ଏବଂ ମୁଁ ନିଜ ଜୀବନ ପାଇଁ ମଧ୍ୟ ପାଳନ କରିବାକୁ ଚେଷ୍ଟା କରେ ଯେ ଏ ବୟସ ହେଉଛି ଗୋଲ୍ଡେନ୍ ଏଜ୍, ମାନେ ଗୋଟିଏ ଏତେ ଗୁରୁତ୍ୱପୂର୍ଣ୍ଣ ବୟସ ଯେଉଁ ବୟସରେ ଆମେ ଆମ ଧର୍ମ ସଂସ୍କୃତି ପରମ୍ପରା ଠାରୁ ଆରମ୍ଭ କରି ପରିବାର ପର୍ଯ୍ୟନ୍ତ ଆମମାନଙ୍କ ଉପରେ ନିର୍ଭର କରୁଛି। ଆଉ ପ୍ରତିଟି ଯୁବପିଢ଼ି ଭାଇ ଓ ଭଉଣୀମାନେ ଭଲ ଭାବରେ ଆପଣମାନେ ମନେ ରଖିବେ, ଆପଣଙ୍କ ପରିବାରରେ ସବୁଠାରୁ ବଡ଼ ସମ୍ପତ୍ତି ହେଉଛି ଅଛନ୍ତି ସେ ହେଉଛନ୍ତି ମା ବାପା, ଜେଜେମା ଜେଜେବାପା। ଆପଣ ତାଙ୍କର ଯଦି ଥରେ ଆଶୀର୍ବାଦ ପାଇଯାଇଛନ୍ତି ନା, ଆପଣଙ୍କୁ କେହି ଅଟକେଇ ପାରିବେ ନାହିଁ। କିନ୍ତୁ ଆଗେ ଆପଣମାନଙ୍କୁ ସେହିଭଳି ହେବା ପାଇଁ ପଡ଼ିବ। ସେ ଯେ ମହାନ୍ଦ ହେଇକି ଆଶୀର୍ବାଦ ଦେଇଦେଲେ ହେଇଯିବ ତା ନୁହଁ, ସେ ଆଶୀର୍ବାଦ ହେଇପାରିବନି। ଦୁର୍ଯ୍ୟୋଧନ ଯୁଦ୍ଧ କରିବାକୁ ଯାଉଛନ୍ତି, ଆସିକି ମାଙ୍କର ଗାନ୍ଧାରୀଙ୍କ ପାଖରେ ପ୍ରଣାମ କରୁଛନ୍ତି, ମାଙ୍କୁ ଯେତେବେଳେ ପ୍ରଣାମ କରୁଛନ୍ତି ମା ତାଙ୍କୁ କେତେବେଳେ ବିଜୟୀ ଭ ବୋଲି କହିନାହାନ୍ତି। କାହିଁକି ବିଜୟୀ ଭ ବୋଲି କହିନାହାନ୍ତି? ଏଇଥିପାଇଁ ବିଜୟୀ ଭବ ବୋଲି ସେ କହିନାହାନ୍ତି, ଏହାର ଅର୍ଥ ନୁହେଁ ତାଙ୍କ ପୁତ୍ର ପ୍ରତି ତାଙ୍କର ଭଲ ପାଇବା ନଥିଲା। ଆମେ ଆମ ପୁତ୍ରକୁ, ଆମେ ଆମର କନ୍ୟାକୁ ଉଚିତ ଶିକ୍ଷା ଉଚିତ ସଂସ୍କାର ଦେବା, ଏବଂ ସେମାନେ ଯଦି ଆମ ଉପରେ ରାଗିଯିବେ ଏହାର ଅର୍ଥ ନୁହେଁ ଯେ ବାପା ଆମେ କହିବା କ'ଣ କରିବୁ ବାପା ମା ମୋତେ ଭଲ ପାଉନାହାନ୍ତି। ବାପା ମା, ଏହାର ଅର୍ଥ ନୁହେଁ ବାପା ମା ଭଲ ପାଉନାହାନ୍ତି ନୁହଁ, ବାପା ମାଆଙ୍କ ଭିତରେ ଥିବା ଅନୁଭୂତି କି ବାପା ମାଆଙ୍କ ଭିତରେ ଥିବା ସଂସ୍କାରକୁ ତୁମକୁ ଦେବାକୁ ପ୍ରଚେଷ୍ଟା କରୁଛନ୍ତି, ଏ ବାସ୍ତବ ସତ୍ୟ କଥା। ଆଉ ଆମେ ଯେତେବେଳେ ବୁଝିପାରୁନୁ, ଆମେ ଯେତେବେଳେ ଗୋଟିଏ ମାତୃ ହୃଦୟ ପିତୃ ହୃଦୟକୁ ଭାବିଦେବା ସେହି ସ୍ତରକୁ ପଳେଇ ଆସିବା। ଆଉ ଭାବରେ ଭାଗବତରେ ଆଜି ସେଇ ଆଲୋଚନା ଚାଲୁଛି, ବଂଶର ପରମ୍ପରାର କଥା ଚାଲିଛି, ପୃଥୁଙ୍କର ଦେଖନ୍ତୁ କେଉଁଠୁ କେଉଁଠୁ ଆସି ପହଞ୍ଚି ପୃଥୁ ପର୍ଯ୍ୟନ୍ତ ଆସି ପହଞ୍ଚିଗଲାଣି। ଯେତେବେଳେ ପୃଥୁ ପରେ ତାପରେ ନାଭି ଆସିକି ପହଞ୍ଚିଛନ୍ତି ବଂଶ ପରେ ବଂଶ, ନାଭି ଜଣେ ଶିବ ରାଜା ଥିଲେ, ଅନେକ ଶକ୍ତି ସାମର୍ଥ୍ୟର ରାଜା ଥିଲେ, ଏବଂ ସେ ରାଜା ହେଇଥିଲେ ମଧ୍ୟ ତାଙ୍କ ପାଖରେ ଦୈବାତ ଗୁଣ ଥିଲା। ଏଇ ନାଭିଙ୍କର ଶକ୍ତି ସାମର୍ଥ୍ୟ ଏତେ ଥିଲେ ମଧ୍ୟ ସେ ଦେବତାମାନଙ୍କୁ ଭକ୍ତି କରୁଥିଲେ, ଦେବତାମାନଙ୍କର କୃପା ଭିକ୍ଷା କରୁଥିଲେ। ଆପଣମାନଙ୍କୁ ପୂର୍ବରୁ ଆଲୋଚନା କରିଛି, ପୂର୍ବରୁ ମଧ୍ୟ କହିଛି ଗୋଟିଏ କଥା, ଯେତେବେଳେ ଆପଣ ଭଲ କାମ କରିବେ ବାଧା ବିଘ୍ନ ଆସିବ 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 ନା ଆସିବ। ଭାଗବତ କ'ଣ କହିଲେ, ଜେଜନ ତପ ଆଚରନ୍ତି ଦେବେ ତାହାଙ୍କ ବିଘ୍ନ ଚିନ୍ତି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଜେଜନ ତପ ଆଚରନ୍ତି, କେବଳ ତପସ୍ୟା ନୁହେଁ ଯେ ମୁଁ ଧ୍ୟାନସ୍ଥ ହେଇକି ବସି, ଇଏ ତପସ୍ୟା, ଯିଏ ଜଣେ ବୈଜ୍ଞାନିକ ନୂଆ ଉଦ୍ଭାବନ କରୁଛନ୍ତି ଇଏ ବି ଗୋଟେ ତପସ୍ୟା।
କିଛି ଗୋଟେ ନୂଆ ପ୍ରୋଜେକ୍ଟ ତିଆରି କରୁଛନ୍ତି, ଇଏ ବି ଗୋଟେ ତପସ୍ୟା। ସମାଜ ପାଇଁ, ସମାଜର ବିକାଶ ପାଇଁ, ଲୋକ କଲ୍ୟାଣ ପାଇଁ ଆପଣ ଯାହା ବି ଚିନ୍ତା କରୁଛନ୍ତି, ଇଏ ଗୋଟିଏ ଗୋଟିଏ ତପସ୍ୟା। କ'ଣ ଆସିବ? ଦେବେ ତାହାଙ୍କ ବିଘ୍ନ ଚିନ୍ତି, ବିଘ୍ନ ଚିନ୍ତା କରିବେ। କାହିଁକି ନା, ଯଦି ଆମକୁ ବିଘ୍ନ ନ ଆସେ ଆମେ ମଧ୍ୟ ଖୋଜିପାରିବାନି ଆମର ଭୁଲ କେଉଁଠି ରହିଲା କାର୍ଯ୍ୟରେ। ଯେତେବେଳେ ଗୋଟିଏ ବିଘ୍ନ ଆସିକି ପହଞ୍ଚିବ ସେତେବେଳେ ଜାଣିବେ ଯେ ଆପଣ ଆହୁରି ଆଗକୁ ଯାଉଛନ୍ତି, ସେ କାର୍ଯ୍ୟ ମଧ୍ୟ ଆହୁରି ଆଗକୁ ଯାଉଛି। ଆପଣଙ୍କୁ ଯେତେବେଳେ ନିନ୍ଦା କିଛି ଆସୁଛି, ନିଶ୍ଚିତ ଭାବେ ତା ପ୍ରଚ୍ଛଦ ପଟରେ କିଛି ପ୍ରଶଂସା ରହିଛି ବୋଲି ଆଜି ନିନ୍ଦା ଆସିଛି। ଏବଂ ସେଇ ନିନ୍ଦା ଦ୍ୱାରା ଆପଣ ନିଜକୁ ସୁଧାରି ପାରିବେ। ଯେଜନ ତପ ଆଚରନ୍ତି ଦେବେ ତାହାଙ୍କ ବିଘ୍ନ ଚିନ୍ତି, ବିଘ୍ନ ଚିନ୍ତା କଲେ। ଆଉ ଏ ବିଘ୍ନ ଚିନ୍ତା କରୁ କରୁ ଆଜିର ଏ ସମାଜରେ, ଆଜିର ଏ ବିଶ୍ୱରେ ପ୍ରତିକ୍ଷଣରେ ବିଘ୍ନ ଆସୁଛି। ଆଉ ବିଘ୍ନ ଆସିବାର ମୂଳ କାରଣ ହେଉଛୁ ଆମେ ନିଜେ। ଆମକୁ ସୁଧାରିବା ପାଇଁ, ଆମକୁ ଏକ ଉତ୍ତମ ପଥରେ ପଥିକ କରିବା ପାଇଁ ବିଘ୍ନ ଆସୁଛି। ଇଏ ନାଭିଙ୍କର, ନାଭି ରାଜା ହେଇଛନ୍ତି, ତାଙ୍କ ରାଜ୍ୟରେ ବିଘ୍ନ ଆସିଲା। କ'ଣ ନା, ଦେବରାଜ ଇନ୍ଦ୍ର ବିଘ୍ନ କଲେ, କହିଲେ ଇଏ ପ୍ରଜାମାନଙ୍କୁ ଏତେ ଶୀଘ୍ର ପାଳନ କରୁଛନ୍ତି, ଏତେ ଭଲ ପାଳନ କରୁଛନ୍ତି, ଖାଦ୍ୟପେୟ ଠାରୁ ଆରମ୍ଭ କରି ସବୁ କଥା ବୁଝୁଛନ୍ତି, ତେଣୁକରି ମୁଁ ଏ ରାଜ୍ୟରେ ବୃଷ୍ଟି କରିବିନି। ଏତେ କ'ଣ ପ୍ରଶଂସା ହେଲାଣି ଏହାର। ବାଧା ଆସିବ ଯେତେବେଳେ ଜୀବନରେ, ତ ଆପଣ ଦୁଃଖ ଆସିଯିବ, ଆଉ ସେଇ ଦୁଃଖ ଭିତରେ ଆପଣ ଜାଣିପାରିବେ କିଏ ଆପଣାର, କିଏ ତୁମ ନିଜର। ଆଜି ଆପଣ ଉଚ୍ଚ ପଦ ପଦବୀରେ ଅଛନ୍ତି ବୋଲି ସାର୍ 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 କହୁଥିବେ, ଆଉ ଯେତେବେଳେ ପଦ ପଦବୀ ଚାଲିଯିବ, ଯେଉଁମାନେ ସାର୍ ସାର୍ କହୁଥିଲେ ସେମାନେ ମଧ୍ୟ ତମ ପାଖରେ ନଥିବେ। ଆମେ ଯାହାଙ୍କୁ ସାଧାରଣ ଗୋଟିଏ ଛୋଟ କର୍ମଚାରୀ ବୋଲି ଭାବି ନେଉଛେ, ସେଇ ଛୋଟ କର୍ମଚାରୀଟି ହିଁ ସବୁଠାରୁ ବଡ଼ ସହଯୋଗ କରିବ। ଏଠି କିଏ କେତେବେଳେ କାହାକୁ ସହଯୋଗ କରି କେହି କହିପାରିବ ନାହିଁ, କିଏ କେତେବେଳେ କେଉଁ ସ୍ଥାନରେ ପହଞ୍ଚିବ ତାହା ମଧ୍ୟ କେହି କହିପାରିବ ନାହିଁ। ତେଣୁ ଆମକୁ ବୁଝିବାର ଅଛି, ଆମେ ପ୍ରତିଟି ମଣିଷକୁ ଉତ୍ତମ ସମ୍ମାନ ଦେବା, ପ୍ରତିଟି ମଣିଷକୁ ଆମେ ଉତ୍ତମ କଥା କହିବା। ସେମାନଙ୍କର ଭଲ ପାଇବା ହିଁ ଭଗବାନଙ୍କର ଆଶୀର୍ବାଦ ହେବ, ସେମାନଙ୍କର ଶ୍ରଦ୍ଧା ହିଁ ତୁମ ଜୀବନକୁ ଉର୍ଦ୍ଧ୍ୱଗାମୀ କରିବ। ଇଏ ଦେବରାଜ ଇନ୍ଦ୍ର ସିନା ନାଭାଗଙ୍କୁ, ନାଭିଙ୍କୁ ବିରୋଧ କଲେ, ବର୍ଷା କରେଇଦେଲେନି, କିନ୍ତୁ ପ୍ରଜାମାନେ ହାହାକାର ହେଇକି ଡାକୁଛନ୍ତି, ନିରାଶ୍ରୟମ ଜଗଦୀଶ ରକ୍ଷ, ନିରାଶ୍ରୟମ ଜଗଦୀଶ ରକ୍ଷ, ନିରାଶ୍ରୟମ ଜଗଦୀଶ ରକ୍ଷ, ନିରାଶ୍ରୟମ ଜଗଦୀଶ, ନିରାଶ୍ରୟମ ଜଗଦୀଶ ରକ୍ଷ, ନିରାଶ୍ରୟମ ଜଗଦୀଶ ରକ୍ଷ, ନିରାଶ୍ରୟମ ଜଗଦୀଶ ରକ୍ଷ, ନିରାଶ୍ରୟମ ଜଗଦୀଶ। ସେତେବେଳେ ରାଜାମାନଙ୍କୁ ଭଗବାନ ବୋଲି ମାନୁଥିଲେ। ସତରେ ଆପଣମାନେ ଦେଖିବେ ଏବେ ବି, ଯେତେବେଳେ ଗାଁ ଗାଉଁଲିରେ ଏ ସେବକ ନିଜେ ଦେଖିଛି, ଗାଁ ଗାଉଁଲି ଯେତେବେଳେ ପାଲାକାର ମାନେ ପାଲା କରନ୍ତି, ସେମାନଙ୍କୁ ଏତେ ସମ୍ମାନ ଦିଅନ୍ତି ଯେ କି ସମସ୍ତଙ୍କ ମୁଣ୍ଡ ଦେଖିବେ, ଚାମର ଟିକେ ଆମ ମୁଣ୍ଡ ଟିକେ ଚାମର ଟିକେ ବୁଲେଇଦେଲ, ସେମାନଙ୍କ ପାଖରେ ଯାଇ ମୁଣ୍ଡ ଦେଖେଇଦେବେ, ଆମକୁ ଟିକେ ଆମ ମୁଣ୍ଡ ଟିକେ ଚାମର ପକେଇଦେଲ, କାହିଁକି କୁହନ୍ତି? ସେମାନେ ଭାବନ୍ତି ଇଏ ହେଉଛି ସତ୍ୟନାରାୟଣଙ୍କର କଥା କହୁଛନ୍ତି, ଇଏ ସତ୍ୟନାରାୟଣଙ୍କର ସ୍ୱରୂପ ବୋଲି ଭାବି ନିଅନ୍ତି। କାହିଁକି ନା ତାଙ୍କ ଭିତରେ ସେତିକି ସଂସ୍କାର ଥାଏ, କଥା ସମସ୍ତେ କହିପାରିବେ,
କିନ୍ତୁ କଥା ଭିତରେ ଯଦି ନିଜସ୍ୱ ଆଚରଣଗତ ସଂସ୍କାର ନଥିବ ତାହେଲେ କାହା ଉପରେ ପ୍ରଭାବ ପଡ଼ିବନି। ଆଜି ସମାଜ ଭିତରେ ଆମେ କହୁଛେ ଯୁବପିଢ଼ିମାନେ ଖରାପ ହେଇଗଲେ, ଗୁରୁ ଗୁରୁଜନଙ୍କୁ ସମ୍ମାନ ଦେଉନାହାନ୍ତି, ସ୍କୁଲରେ ଟିଚରମାନଙ୍କୁ ସମ୍ମାନ ଦେଉନାହାନ୍ତି। ଆମେ ଟିକିଏ ଓଲଟି ପଡ଼ିବା, ଟିକିଏ ଖାଲି ଜଷ୍ଟ ଟିକିଏ ଦେଖିଦେବା। ଆମେ ଯାହାଙ୍କୁ ସମ୍ମାନ ଦେଉନାହାନ୍ତି ବୋଲି କହୁଛେ, ବାସ୍ତବରେ ସେମାନଙ୍କ ଭିତରେ ସେତିକି ଆଚରଣଗତ ଶୁଦ୍ଧତା ରହିଛି କି? ଯଦି ସେଇ ଆଚରଣଗତ ଶୁଦ୍ଧତା ଥିବ ନିଶ୍ଚିତ ଭାବରେ ସମ୍ମାନ ଦେବେ ପିଲାମାନେ, ନିଶ୍ଚିତ ଭାବରେ ସମାଜ ସମ୍ମାନ ଦେବ। ଯଦି ଆମ ଭିତରେ ତ୍ୟାଗ ନଥିବ ତାହେଲେ ଆମକୁ ବା କାହିଁକି ପଚାରିବ? ଏ ତ୍ୟାଗ ଥିଲେ ହିଁ କେହି ଜଣେ ପଚାରିବ। ତମେ କାହାକୁ ଯଦି ଗୋଟିଏ ପାଣି ଗ୍ଲାସ୍ଟିଏ ଦେଇଛ ଶୋଷୀ, ମାନେ ଶୋଷ ସମୟରେ ପିଇବା ପାଇଁ ଦେଇଛ ପାଣି ଗ୍ଲାସ୍ଟିଏ, ତାହେଲେ ତୁମ ପାଇଁ ସର୍ବତ ଗ୍ଲାସ୍ ଜିନିଷ ଥୁଆ ହେଇଥିବ। ତେଣୁ ରାଜା ନାଭିଙ୍କୁ ଯେତେବେଳେ ଇନ୍ଦ୍ର କୋପ କଲେ, ବର୍ଷା କରେଇଦେଲେ ନାହିଁ, ପ୍ରଜାମାନେ ଦେଖିଲେ ଯେ ରାଜା ନାଭି ହେଉଛନ୍ତି ଜଣେ ମାନେ ସୁପ୍ରତିଷ୍ଠିତ ରାଜା, ତାଙ୍କ ପାଖରେ ଅଭିମାନ ନାହିଁ, ଅହଙ୍କାର ନାହିଁ। ଯଦି ଆପଣ ଆପଣଙ୍କ ଅଫିସରେ ଆପଣଙ୍କ କାର୍ଯ୍ୟାଳୟରେ ଯଦି ଆପଣ କିଛି ଗୋଟିଏ ଦୁଃଖ ବିପଦରେ ପଡ଼ିଯାଇଛନ୍ତି, ଯଦି ଆପଣ ଭଲ ମଣିଷଟିଏ ହେଇଥିବେ, ନିଶ୍ଚିତ ଭାବରେ ସେ ଝାଡ଼ୁ ମାରୁଥିବା କର୍ମଚାରୀ ଠାରୁ ଆରମ୍ଭ କରି ବଡ଼ ବଡ଼ କର୍ମଚାରୀମାନେ ସମସ୍ତେ କହିବେ, ସାର୍ ଆପଣଙ୍କର କ'ଣ ହେଇଛି, କ'ଣ ହେଇଛି କି? ଆପଣ ଉତ୍ତମ ବ୍ୟବହାର ଦେଖାନ୍ତୁ। କେହି ବଡ଼ ଆସନରେ ବସିଗଲେ ବଡ଼ ହେଇଯିବେ ନାହିଁ, କେହି ଧନ ରଖିଦେଲେ ବଡ଼ ହେଇଯିବେ ନାହିଁ, ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ବ୍ୟବହାରିକ ପରିବର୍ତ୍ତନ ନ ଘଟିଛି, ବ୍ୟବହାରିକ ଯଦି ଶୁଦ୍ଧତା ନ ରହିଛି ତାହେଲେ କେବେ ହେଲେ ବଡ଼ ହେଇପାରିବେ ନାହିଁ। ଭୟରେ ଆପଣଙ୍କୁ କେହି ସମ୍ମାନ ଦେଇପାରେ, କିନ୍ତୁ ସେ ସମ୍ମାନ ବାସ୍ତବରେ ସମ୍ମାନ ନୁହଁ। ତେଣୁ ନାଭି ଏଠି ଉତ୍ତମ କର୍ମ କରିଥିବାରୁ ତାଙ୍କର ପ୍ରତିଟି ପ୍ରଜାମାନେ ଭଗବାନଙ୍କୁ ଡାକୁଛନ୍ତି, କହୁଛନ୍ତି ହେ ପ୍ରଭୁ, ଆମ ରାଜାଙ୍କୁ ଆପଣ ସହଯୋଗ କରନ୍ତୁ। ଏବେ ବି ରାଜନେତାମାନେ ଯଦି କିଏ ମାନେ ଭଲ ଲୋକଟି କିଏ ଷ୍ଟାଣ୍ଡ କରିଥିବ, ସମସ୍ତେ ପ୍ରାର୍ଥନା କରୁଛେ ହେ ପ୍ରଭୁ ସିଏ କେମିତି ଜିତିଯାଆନ୍ତା କି, ଏମିତି କ'ଣ ବର୍ତ୍ତମାନ ସମୟ ରହୁନି, କେମିତି ସିଏ ଅପମାନିତ ନ ହୁଅନ୍ତୁ, କେମିତି ଜିତିଯାଆନ୍ତୁ। କିନ୍ତୁ ଆମେ ଆସନରେ ବସିବା ପରେ ଯେଉଁମାନଙ୍କର ଭୋଟରେ, ଯେଉଁମାନଙ୍କର ଆଶୀର୍ବାଦରେ ଆମେ ବଡ଼ ଆସନରେ ବସିଗଲେ, ବଡ଼ ଆସନରେ ବସିଗଲା ପରେ ଯଦି ଆମେ ସେମାନଙ୍କୁ ଭୁଲିଯିବା ନା, ଇତିହାସ କେବେ ବି କ୍ଷମା ଦେବ ନାହିଁ। ତେଣୁ ତୁମେ କର୍ମ କର, ଯେଉଁ କର୍ମ ତୁମର ଭବିଷ୍ୟତରେ ତୁମର କୀର୍ତ୍ତି ହେଇକି ଛିଡ଼ା ହେବ। ତୁମେ ଆସନରେ ନ ବସିଥିଲେ ମଧ୍ୟ ତୁମକୁ ସମ୍ମାନ ମିଳିବ, ଭଲ ପାଇବା ମିଳିବ। ତେଣୁ ନାଭି ଜଣେ ରାଜା, ଏଠି ରାଜାଙ୍କର କଥା କୁହାଯାଇଛି, କେବଳ ସେଇ ରାଜାଠାରୁ ଆମେ ଆଣିକି କଥା ଆମ ଜୀବନରେ ଆଣିକି ପହଞ୍ଚୁଛେ। କାହିଁକି ନା ମଣିଷର ବ୍ୟକ୍ତିତ୍ୱ, ମଣିଷର ବ୍ୟକ୍ତିତ୍ୱ ଯଦି ଠିକ୍ ରହିଛି, ସିଏ ଗୋଟେ ପରିବାର ଭିତରେ ଥିଲେ ମଧ୍ୟ ତାକୁ ସମ୍ମାନ ମିଳିବ, ସିଏ ଜଣେ ମନ୍ତ୍ରୀ ହେଇଥିଲେ ସମ୍ମାନ ମିଳିବ, ସିଏ ଜଣେ ପ୍ରଧାନମନ୍ତ୍ରୀ ହେଇଥିଲେ ସମ୍ମାନ ମିଳିବ। ଯଦି ବ୍ୟକ୍ତିତ୍ୱ ଆଚରଣଗତ ଭଲ ନାହିଁ ତାହେଲେ ସିଏ ଯେତେ ବଡ଼ ଆସନ ଥିଲେ ମଧ୍ୟ କେହି ଭଲ ପାଇବେ ନାହିଁ। ସେଇଥିପାଇଁ ଆଜି ନାଭିଙ୍କ ପାଇଁ ସମସ୍ତେ ପ୍ରାର୍ଥନା କରୁଛନ୍ତି ଏବଂ ଭାଗବତ କହୁଛନ୍ତି, ଅମାତ୍ୟ ଆଦି ପ୍ରଜା ଯେତେ ଦେବତା ବ୍ରାହ୍ମଣ ସହିତେ, ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ଅବନି ତଳେ ଯେତେ ଜନ ସାନନ୍ଦ ହେଲା ତାଙ୍କ ମନ, ଗୋବିନ୍ଦ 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 ମଧୁ ଗଳୁଛି। ବ୍ରାହ୍ମଣ ଠାରୁ
ଠାରୁ ଦେବତା ପର୍ଯ୍ୟନ୍ତ ସମସ୍ତେ ନାଭିଙ୍କୁ ସମ୍ମାନ ଦିଅନ୍ତି, କିନ୍ତୁ ଯେତେବେଳେ ଗୋଟେ ବିପଦ ଆସିକି ପହଞ୍ଚି ଯାଉଛି, ଇଏ ଦେବର୍ଷି ନାରଦ ହୁଅନ୍ତୁ କିମ୍ବା ଦେବରାଜ ଇନ୍ଦ୍ର ହୁଅନ୍ତୁ, ଯେତେବେଳେ ପରୀକ୍ଷା କରନ୍ତି, ପରୀକ୍ଷା କରିବାର ମୂଳ ଅର୍ଥ ଥାଏ, ମୂଳ କାରଣ ଥାଏ କ'ଣ ନା, ସିଏ ପରୀକ୍ଷା କରନ୍ତି କ'ଣ ଜାଣିନାହାନ୍ତି, ଜାଣିଛନ୍ତି, ଜାଣିଛନ୍ତି ସ୍କୁଲରେ କ'ଣ କେଉଁ ଛୁଆ ଭଲ ପାଠ ପଢ଼ୁଛି କ'ଣ ସାର୍ ଜାଣିନାହାନ୍ତି, ଟିଚର୍ ଜାଣିନାହାନ୍ତି, ଜାଣିଛନ୍ତି ହେଲେ ପରୀକ୍ଷା କରନ୍ତି, କାହିଁକି ପରୀକ୍ଷା କରନ୍ତି ନା, ସମସ୍ତଙ୍କୁ ଜଣେଇ ଦିଅନ୍ତି ପ୍ରମାଣ ସହିତ, ଏ ଛୁଆଟି ହେଉଛି ଟପର ଛୁଆ, ଏଇ ଛୁଆଟି ଭଲ ପଢ଼ୁଥିବା ପିଲାଟି ହେଉଛି, ଏଇ ପିଲାଟି ଇଏ ଇନ୍ଦ୍ର ହୁଅନ୍ତୁ କିମ୍ବା ଦେବର୍ଷି ନାରଦ ହୁଅନ୍ତୁ କିମ୍ବା ଭଗବାନ ହୁଅନ୍ତୁ, ଇଏ ଜାଣିଛନ୍ତି କିଏ ଭଲ କିଏ ମନ୍ଦ, ତଥାପି ଟିକେ ସେ ପରୀକ୍ଷା କରନ୍ତି। ମୋ ଗୁରୁଦେବ ବିଶ୍ୱପ୍ରେମୀ ବଳିଆ ସୁନ୍ଦର ଭାବରେ ଗୋଟିଏ କଥା କୁହନ୍ତି, ଜୀବନର ଯେତେ ଆସୁ ଝଡ଼ ଝଞ୍ଜା ନ ଭୁଲୁ ଏ ମନ ପ୍ରାଣ। ତୁମେ ଜୀବନରେ ଯେତେ ଝଡ଼ ଝଞ୍ଜା ଆସୁ, ଏ ମନ ଏ ପ୍ରାଣ ତାଙ୍କୁ କେତେବେଳେ ଭୁଲୁ ନା, ଯଦି ତାଙ୍କୁ ଭୁଲିଯିବ ନା, ସେ ଜୀବନରେ ସବୁକିଛି ଭୁଲ ହେଇଯିବ। ତେଣୁ ପ୍ରିୟ ସଜ୍ଜନ, ଆମେ ଭାବରେ ଭାଗବତ ଶୁଣୁଥିବା, ଜୀବନରେ ତାଙ୍କୁ ଆମେ ଭୁଲିବା ପାଇଁ କେବେ ହେଲେ ମନ କରିବା ପାଇଁ ମନ କରିବାନି, ପ୍ରତିକ୍ଷଣରେ ମନରେ ପ୍ରାଣରେ ତାଙ୍କୁ ହିଁ ଭଜୁଥିବା ଏବଂ ତାଙ୍କରି ଗୁଣଗାନ କରୁଥିବା। ନାଭିଙ୍କ ରାଜ୍ୟରେ କିଭଳି ବର୍ଷା ହେଲା ଆମେ ଆସନ୍ତାକାଲି ସକାଳରେ ଶ୍ରବଣ କରିବା। ଇଏ ବର୍ଷା କେବଳ ନାଭିଙ୍କ ପାଇଁ ନୁହଁ, ଇଏ ବର୍ଷା ଏ କୃପାର ବର୍ଷା ଆମ ଜୀବନ ପାଇଁ କିଭଳି ସଫଳ ହେବ ସେ କଥା ଆମେ ଶ୍ରବଣ କରିବା, ଆନନ୍ଦରେ ଗାଇ ଉଠିବା। ଭଜ ମନ ଭଜ ମନ ଭଜ ମନ ଭଜ ମନ ଭଜ ମନ ଭଜୁ ଥାରେ ଭାଗବତ କଥା ତୁନେ ଗାଇ ମୁଣ୍ଡେ ବୋଳି ଅରୁ ଥାରେ ଯଥା ତୁନେ ଗାଇ ମୁଣ୍ଡେ ବୋଳି ଭଜ ମନ ଭଜ ମନ ଭଜ ମନ ଭଜ ମନ ଭଜ ମନ ଭଜୁ ଥାରେ ଭାଗବତ କଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି ଅରୁ ଥାରେ ଯଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି ଅରୁ ଥାରେ ଯଥା ତୁଣ୍ଡେ ଗାଇ ମୁଣ୍ଡେ